এটা ଆମ ଘରର ପଛପଟ। ବାବା ମମ୍ମିର ଆଗରେ ପଳେଇଛନ୍ତି ଶାଗ ଆଣିବା ଲାଗି। ମୁଁ ଏବେ ଚାଲିଲି ଅଙ୍କଲ ପାଖକୁ। ଏଟା ବାରି, ଏଠି କ୍ଷେତ। ବୋଲେ କେଉଁଠି ଅଛନ୍ତି ଖୋଜିବାକୁ ପଡ଼ିବ ଆଗ, କେଉଁ ପଟ କ୍ଷେତରେ ଅଛନ୍ତି। କିରେ ପିଲା ଏପଟେ ତ ନାହାନ୍ତି। ଓହୋ ମିଷ୍ଟେକ୍ରେ ପଳେଇଲି। ଏପଟେ ନାହାନ୍ତି, ସେପଟକୁ ଯିବାକୁ ପଡ଼ିବ। ଯେ ଆମ ଘରର ମେନ୍ ମେମ୍ବର ଆସିଗଲାଣି ଖୋଜି ଖୋଜି ମୋତେ। ମୁଁ ଆସିଛି କ'ଣ ଖୋଜିବାକୁ, ଇଏ ମୋତେ ଖୋଜିବାକୁ ପଳେଇ ଆସିଲି। ଚାଲ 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 ଘରୁ ଚାଲ। ଏପଟେ ନାହାନ୍ତି, ଏପଟେ ଆସ। ଏ ଗେଣ୍ଡୁ ଗଛ ଲଗେଇ ଦେଇଛି, ମାନେ ମଖମଲ୍ଲି ଫୁଲ। କେତେ କିଣିମୁ, ପଇସା ସରିଯିବ ଆମର। ନିଜେ ଲଗେଇଦେଲେ ପୂଜା ହବ। ଏଇଠି ସାରା ଗୁଆ ଗଛ, କିନ୍ତୁ ଗୁଆ ଫଳିବାକୁ ନାହିଁ। ଖାଲି ଗଛ ଦେଖିଥାଉ, ଫଳିଲେ ଦେଖିବି। ଆମର ଆଉ ଗୋଟେ କ୍ଷେତଟା ଅଛି, ହେଲେ ଦେଖିବା କାଳେ ଏପଟେ ଥିଏ। ଏଇଟା ଆମର ବାରିଟା ପୁରା ଟୋଟାଲ ଇଣ୍ଟରେଷ୍ଟଟା। ଏଠି ଆମର ଗୋଟେ ଦୋକାନଟା ଅଛି, ଛୋଟ ଦୋକାନଟା। ଗାଡ଼ିଟା ଥୁଆ ହେଇଛି। ଏଠି ବି ଶାଗ ଲାଗିଛି, ଯେ ଖୋଜି ପାଉନି। ଗାଡ଼ିଆ ଭିତରେ ପଶିଯାଇଛନ୍ତି, ଦେଖାଯାଉନି। ଆଉ ଆମ ଗାଡ଼ିଟା ଏଠି ଥୁଆ ହେଇଛି। ଡାଲା ସେପଟେ, ଗାଡ଼ି ଏପଟେ। କୁଆଡ଼େ ଚାଲିଛି ଗଲା। ଖୁସିଆ ଚପଲ ପିନ୍ଧି ପଡ଼ିଯାଇଛି, ଗଲା ଆମେ କଷଣ ମାଡ଼ ଖାଇ। ହଁ ଚଳିବ, ପଳେଇବା। ଆସ ଆସ। କାଦୁଅରେ ସପୁରୀ ଗଛ, ସେ କୁନିଆ ଯାଉ ଆଉ କିଏ ଗୋଟେ ଧନିଆ କର। भाई रे दूसरा नीलू देख लो साल को 80 हैं बड़ा भाई कौन कौन डाकिबो खाइले मु कौन करी चपड़े जाई चपड़े पांडो खा डटू बिल्लू बुझिया कहीं गया बिल्लू को कहीं कीजिए आसियो खोबी हम इस कुकुरटा ये ठिया आईची सदा खाची कुकुर गाड़ी धरी पळाउनी एदी जाबदा तू गाल पडे दिस बो गाले कथा त कहू